ନବରଙ୍ଗପୁର ପୋଲିସ ଜାଲରେ ଗଞ୍ଜେଇ ମାଫିଆ। ପାପଡ଼ାହାଣ୍ଡି ଓ ମୈଧଲପୁର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ ଇଣ୍ଡିଗୋ ଗାଡ଼ିକୁ ଜବତ କରିବା ସହିତ ସେଥିରୁ ପାଖାପାଖି ଗୋଟିଏ କ୍ୱିଣ୍ଟାଲ ଗଞ୍ଜେଇ ସିଜ୍ କରିଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ସମ୍ପୃକ୍ତ ଗଞ୍ଜେଇ ମାଫିଆକୁ ଗିରଫ କରି ପଚରାଉଚରା କରାଯାଉଛି। ସେହିଭଳି ଆଉ ଏକ ଗଞ୍ଜେଇ ଚୋରା ଚାଲାଣକୁ ଧରିଛି ଡାବୁଙ୍ଗା ପୋଲିସ। ଓଡି 10B6564 ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ। ଆଉ ଏଥିରୁ 79 KG ଗଞ୍ଜେଇ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ତିନି ଜଣ ହେଲେ ସୋମନାଥ ମାଣ୍ଡି, ଗିରିଧର କଚିମ, ତ୍ରିନାଥ ପାଟନିଆ। ସୂଚନାଯୋଗ୍ୟ ଯେ ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ବଢ଼ିବାରେ ଲାଗିଛି। ପାପଡ଼ାହାଣ୍ଡିରୁ ତରୁଣ ବିଷୋଇ ଓ ନବରଙ୍ଗପୁରରୁ ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ରିପୋର୍ଟ ତ୍ରିରଙ୍ଗା ଟିଭି।